ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ କିଛି ଅନୁଭୂତିର କାହାଣୀ କହିବାକୁ ଯାଉଛି। ଦିନେ ମୁଁ ଶୋଇଛି। ମୋ ଶୋଇବା ସ୍ୱପ୍ନରେ ମୁଁ ଦେଖୁଛି ଯେ ମୁଁ ଭଗବାନଙ୍କ ପାଖକୁ ଯାଇଛି। ମୁଁ ପ୍ରଭୁଙ୍କୁ କହୁଛି, ପ୍ରଭୁ, ମୋତେ ବଞ୍ଚାଅ, ମୋତେ ବହୁତ ଡର ଲାଗୁଛି। ସେ ହସିକି ମୋତେ କହୁଛନ୍ତି, ଆରେ, ମୁଁ ତ ତୁମକୁ ଆଗରୁ ବଞ୍ଚାଇ ଆସୁଛି, ତୁମେ କାହିଁକି ଡରୁଛ? ମୁଁ କହିଲି, ପ୍ରଭୁ, ମୋତେ ଆଶା ଭରସା ଦିଅ, ମୋତେ କାହିଁକି ଏତେ ଡର ଲାଗୁଛି? ସେ ମୋତେ କହିଲେ, ମୁଁ ପ୍ରତିଦିନ ତୁମ ହୃଦୟରେ ଆଶା ରଖିଦେଉଛି, ତଥାପି ତୁମେ ଡରୁଛ। ତାପରେ ମୁଁ ପଚାରିଲି, ପ୍ରଭୁ, ମୋ ଦୁଃଖ କେବେ ଶେଷ ହେବ? ଏ ଦୁଃଖ ଜମା ସରିବାର ନାଁ ମାତ୍ର ନେଉନି। ସେ କହିଲେ, ଯେପର୍ଯ୍ୟନ୍ତ ତୁମେ ମୋତେ ଅନୁଭବ କରିପାରିବ ନାହିଁ, ଦୁଃଖ ତୁମର ସେମିତି ଆସୁଥିବ। ମୁଁ କହିଲି, ମନ ମୋର କାହିଁକି ଏତେ ଭାରି ହେଇଯାଉଛି ପ୍ରଭୁ? ସେ କହିଲେ, ତୁମେ ଶୂନ୍ୟ ହେବାର ଶିକ୍ଷା ନିଅ, ମୁଁ ପୁଣି ଆସିକି ଭରିଦେବି ତୁମ ମନ ଭିତରେ। ମୋର ବହୁତ କିଛି ତାଙ୍କୁ କହିବାର ଥିଲା, କିନ୍ତୁ ମୁଁ କହିପାରୁନଥିଲି। ମୁଁ ତାଙ୍କୁ କେବଳ ମୌନ ରହିକି ଦେଖୁଥିଲି। ତାପରେ ମୋତେ ଉତ୍ତର ଆସିଲା ଯେ ମୁଁ ତ ତୁମ ମୌନ ଭିତରୁ ବି ତୁମ ଆତ୍ମାକୁ ଦେଖିପାରୁଛି, ତୁମକୁ ଅନୁଭବ କରିପାରୁଛି। ମୁଁ ପଚାରିଲି, ପ୍ରଭୁ, ଆପଣ କେଉଁଠି ଅଛନ୍ତି? ସେ କହିଲେ, ତୁମ ଶ୍ୱାସ ଭିତରେ ମୁଁ ଅଛି, ତୁମ ଆଶୁ ଭିତରେ ମୁଁ ଅଛି, ତୁମ ଦୁଃଖରେ ଅଛି, ତୁମ ଶାନ୍ତିରେ ଅଛି, ତୁମରି ହିଁ ଭିତରେ ମୁଁ ଅଛି। ଏଇ କଥାରୁ ଆପଣ କ'ଣ ଜାଣୁଛନ୍ତି, ଜାଣିପାରୁଛନ୍ତି? ଏବେ ମୁଁ ଏଇଥିରୁ ବୁଝିପାରିଲି ଯେ ଯେଉଁ ଜିନିଷ ମୂଲ୍ୟବାନ, ସେଗୁଡ଼ିକ କେବେ ଦୃଶ୍ୟ ହୁଏ ନାହିଁ, କେବଳ ଆପଣ ଅନୁଭବ କରିପାରନ୍ତି। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବେ।